ବନ୍ଧୁଗଣ, ଏବେ କିଛିଦିନ ହେଲା ସାରା ରାଜ୍ୟରେ ସରକାରଙ୍କର ଦୁଇଟି କାର୍ଯ୍ୟକ୍ରମକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଗୋଟେ ହେଉଛି 5T, ଆଉ ଗୋଟେ ହେଉଛି ମୋ ସରକାର। ଥାନା, ଡାକ୍ତରଖାନା, RTO ଅଫିସ, ସ୍କୁଲ, କଲେଜ ସବୁ ଜାଗାରେ ଏବେ ପରିଦର୍ଶନ ଚାଲିଛି। ଭଲ କଥା, ରାଜ୍ୟ ସରକାର 20 ବର୍ଷ ପରେ ହଉ ବରଂ ନବୀନ ବାବୁଙ୍କ ସରକାର ହଠାତ୍ ଚେତିଛନ୍ତି। କିନ୍ତୁ କେବଳ ସମାଲୋଚନା କରିବା ଆଳରେ ନୁହଁ, ବିରୋଧୀ ଦଳ ଭାବରେ, ଏକ ଗଠନମୂଳକ ବିରୋଧୀ ଦଳ ଭାବରେ ଆମେ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଅତି ପାଖରୁ ଅନୁଶୀଳନ କରିବାକୁ ପ୍ରୟାସ କରୁଛୁ। ଆଉ ପ୍ରଦେଶ କଂଗ୍ରେସର ଯାହା ଏ ସରକାରଙ୍କର କାର୍ଯ୍ୟକଳାପକୁ ନେଇ ଯାହା ଅନୁମାନ ବା ଯାହା ଆମେ ପାଉଛୁ, ଯେ ସରକାର ଏ ସବୁ କିଛି ଲୋକ ଦେଖାଣିଆ, ଏ ଯେଉଁ ଟି, ଏ ସମସ୍ତଙ୍କୁ ଲାଗୁଛି ଯେଭଳି ଭାବେ ଓଡ଼ିଶାବାସୀଙ୍କୁ ପ୍ରକୃତ ପ୍ରଶାସନିକ ସେବା ନ୍ୟାୟ ପ୍ରଦାନ ନକରି କେବଳ ଏ ଟୋପି ବିକାଳି ଭଳି ସମସ୍ତଙ୍କୁ ଟୋପି ପିନ୍ଧାଉଛନ୍ତି। ଏଭଳି ଗୁରୁତର ଅଭିଯୋଗର ଆଧାର ହେଉଛି ଯେ ଓଡ଼ିଶା ପୋଲିସ ଇତିହାସର ବୋଧ ହୁଏ ଏ ଘଟଣା ସବୁଠାରୁ କଳଙ୍କିତ, ଦୁଃଖଦ ଆଉ ଲଜ୍ଜାଜନକ ଘଟଣା। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ବିଭିନ୍ନ ଲୋକାଭିମୁଖୀ ସାଧାରଣ ଲୋକଙ୍କ ପାଇଁ ଖବର କରୁଛନ୍ତି, ଏ ସମସ୍ତେ ରାଜି ହେବେ ଆଉ ଅନେକ ହୁଏତ ବିଶ୍ୱାସ କରିପାରିବେ ନାହିଁ ଯେ ଗୋଟେ ନିର୍ବାଚିତ ଗଣତାନ୍ତ୍ରିକ ସରକାରରେ, ତାହା ପୁଣି 21ଶ ଶତାବ୍ଦୀରେ, ଏଭଳି ଭାବେ ପୋଲିସ ଅମାନସିକ କାର୍ଯ୍ୟ କରିବ ଆଉ ତାକୁ ପୁରା ପ୍ରଶାସନର ତଳୁଠାରୁ ତାଳୁ ପର୍ଯ୍ୟନ୍ତ ଏମାନେ ସମସ୍ତେ ଚୁପଚାପ ତାକୁ ସହିଯିବେ, ରଖିଦେବେ, ଚାପିଦେବେ ଆଉ କଥାଟାକୁ ରଫାଦଫା କରିବାକୁ ପ୍ରୟାସ କରିବେ। ବନ୍ଧୁଗଣ, 3 ବର୍ଷ ତଳେ 2016 ସେପ୍ଟେମ୍ବର ମାସରେ ଭେଡ଼େନ ଥାନା ଅନ୍ତର୍ଗତ ଏକ ଜାଗାରେ 3 ଜଣ ଦଳିତ ମହିଳାଙ୍କୁ ପୋଲିସ ଜୋର ଜବରଦସ୍ତି ଉଠେଇ ଆଣୁଛି ଆଉ ଅଭିଯୋଗ ମୁତାବକ ନିକଟସ୍ଥ ଜଙ୍ଗଲରେ ସେମାନଙ୍କ ସହ ଗଣଧର୍ଷଣ ବା ଗଣବଳାତ୍କାର ଦୁଷ୍କର୍ମ କରୁଛି। ଏତିକିରେ ପୋଲିସର କାର୍ଯ୍ୟ ସରିଲା ନାହିଁ, ଏ ପାଖଣ୍ଡି କାର୍ଯ୍ୟ, ସେ ଗାଁରେ ଯେଉଁ ସବର୍ଣ୍ଣ ଅସବର୍ଣ୍ଣ ଦଳିତଙ୍କ ବିରୋଧରେ ଯେଉଁ ଥିଲା ଗଣ୍ଡଗୋଳ, ଇଏ ତାକୁ ଆୟୁତ କରୁଛନ୍ତି ଆଉ ସମ୍ପୃକ୍ତ ପୀଡ଼ିତା ମହିଳାମାନଙ୍କୁ, ଦଳିତ ମହିଳାମାନଙ୍କୁ ସେ ଅଞ୍ଚଳର କିଛି ସବର୍ଣ୍ଣ ଲୋକଙ୍କ ହାତରେ ଛାଡ଼ି ଦେଇକି ପଳାଇ ଆସୁଛନ୍ତି ଆଉ ସେମାନେ ପୁଣି ଆହୁରି 5 ଦିନ ପର୍ଯ୍ୟନ୍ତ ଲଗାତାର ସେ ଜଙ୍ଗଲରେ ଏମାନଙ୍କ ସହ ବଳାତ୍କାର କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ ହୋଇଛି ଯେ 2 ଜଣ ମହିଳାଙ୍କର ମୃତ୍ୟୁ ଘଟୁଛି, ତାଙ୍କୁ ହତ୍ୟା କରାଯାଉଛି। ଅଭିଯୋଗ ଅନୁସାରେ ଜଣେ ମହିଳା କୌଣସି ବାଟେ ଖସିକି ଆସିବା ପରେ ଏ ସମସ୍ତ ଘଟଣାକୁ ତାଙ୍କର ଭାଇଙ୍କ ପାଖରେ କହିବା ପରେ ପୋଲିସରେ କମ୍ପ୍ଲେନ୍ କରାଯାଉଛି, ଅଭିଯୋଗ କରାଯାଉଛି। ଥାନାରେ ହେଉନାହିଁ, ଏସ୍ପିଙ୍କ ପାଖକୁ ଯାଉଛନ୍ତି, ସେଥିରେ ହେଲା ନାହିଁ, ଗୃହ ସଚିବ, ମୁଖ୍ୟ ଶାସନ ସଚିବ, DG ପୋଲିସ, DIG ର ନର୍ଦର୍ନ ରେଞ୍ଜ, ଏ ସମସ୍ତଙ୍କ ପାଖକୁ ଯାଉଛି ପିଟିସନ। 2017 ମେ ମାସରେ କମ୍ପ୍ଲେନ୍ ଯାଉଛି କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସ୍ଥାନୀୟ ପୋଲିସ ଇନ୍ସପେକ୍ଟର, ଭେଡ଼େନ ଥାନାର ତତ୍କାଳୀନ ଇନ୍ସପେକ୍ଟର, ସିଏ ପୁଣି ଜଣେ ମହିଳା ଇନ୍ସପେକ୍ଟର ମମତା ନାୟକ, ଆଉ ଜଣେ ଦିଲ୍ଲୀପ ବେହେରା ସବ୍ ଇନ୍ସପେକ୍ଟର, ଏମାନେ ସମସ୍ତେ ଓଲଟାଙ୍କୁ ଧମକ ଦେଉଛନ୍ତି। ବନ୍ଧୁଗଣ, ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ପାଖାପାଖି 3 ବର୍ଷ ପରେ ଗତ ସେପ୍ଟେମ୍ବର 20 ଦିନ ଏ ଘଟଣାକୁ ମାନବାଧିକାର କମିଶନଙ୍କ ନଜରକୁ ଅଣାଗଲା। ନିଶିକାନ୍ତ ମିଶ୍ର, ଯିଏକି କଂଗ୍ରେସ ନେତା ତଥା ଆଇନଜୀବୀ ହାଇକୋର୍ଟରେ, ସେ ନିଜେ ଏ ମାମଲାର
ମାନବାଧିକାର କମିଶନଙ୍କ ପାଖରେ ଆଇନଜୀବୀ ଭାବରେ ଏକ ମାମଲାକୁ ଲଢ଼ୁଛନ୍ତି। ମାମଲା ଲଢ଼ିବା ପରେ ମାନବାଧିକାର କମିଶନଙ୍କ ପାଖରୁ ତାଗିଦ କରାଗଲା, ଏସ୍ପି ଆଉ ଡିଆଇଜିଙ୍କୁ ଜବାବ ତଲବ କରାଗଲା ଯେ ଯେଉଁ ମେ 2017 ଯେଉଁ କମ୍ପ୍ଲେନ୍ ଦିଆଯାଇଥିଲା ପୀଡ଼ିତାଙ୍କ ପକ୍ଷରୁ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ, ପୋଲିସ କେସ୍ ହେଇଛି ନା ନାହିଁ ଜଣା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ ମୋ ସରକାର ଆଉ 5T ଯେଉଁ ଚାଲିଛି ନାଟକ, ମୁଖ୍ୟମନ୍ତ୍ରୀ ଫୋନ୍ କରୁଛନ୍ତି ଆଉ ହେଭିଲି ଏଡିଟେଡ୍, ସେ କେଉଁ ସଫ୍ଟୱେୟାର ୟୁଜ୍ କରିଛନ୍ତି ସେଟାକୁ ଦେଖିବାକୁ ପଡ଼ିବ। କଣ୍ଟିନ୍ୟୁଅସ୍ଲି ଫ୍ଲାସ୍ ପଡ଼ୁଛି ତାଙ୍କର ଫୋନ୍ରେ ଆଉ ସେଇଟା ପୁଣି ଏଡିଟ୍ ହେଉଛି, ମଝିରେ କଟା ହେଉଛି, ଇଏ ସେ ପ୍ରସଙ୍ଗ ନୁହଁ। କିନ୍ତୁ ଯିଏ ପ୍ରକୃତରେ ପୀଡ଼ିତା ତାଙ୍କୁ ଫୋନ୍ କରାଗଲାନି, ସେ ଥାନାକୁ ଫୋନ୍ କରାହଉନି। ମାନବାଧିକାର କମିଶନ ଜବାବ ତଲବ କରିବା ପରେ ଡିଆଇଜି ନର୍ଦର୍ଣ୍ଣ ରେଞ୍ଜ କୌଣସି ଉତ୍ତର ଦେଲେ ନାହିଁ। ଏସ୍ପି କେବଳ ଲୋକ ଦେଖାଣିଆ ଚିଠିଟା ଦେଇଦେଲେ ଆଉ ଏକଥା ସ୍ପଷ୍ଟ କଲେ ନାହିଁ ଯେ ପୀଡ଼ିତାଙ୍କର 2017 ଅଭିଯୋଗ ଉପରେ ଏଫ୍ଆଇଆର୍ ବା ଏତଲା ରୁଜୁ ହେଇଛି ନା ନାହିଁ। ଏଥିରେ କ୍ଷୁବ୍ଧ ହୋଇ ମାନବାଧିକାର କମିଶନ ଗତ 23 ଦିନ ରୋକଠୋକ୍ ଚିଠି ଲେଖିଲେ ଯେ ଯଦି 20 November ଆପଣ ଏଙ୍କ ବିରୋଧରେ ଯଦି କୌଣସି ଏତଲା ବା କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ତାହେଲେ ପର୍ସନାଲ୍ ଏପିୟରେନ୍ସ ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯିବ ଡକା ବୈଠିକ। ତାପରେ ତରବରିଆ ଭାବେ 3 October 2023 ଚିଠି ଦେଲେ, 23 September 3 October ଏସ୍ପିଙ୍କ ପାଖରୁ ନିର୍ଦ୍ଦେଶ ଗଲା। ଆଉ ଭେଡ଼େନ୍ ଥାନାର ଏଭରେଜ IAS ଅଛନ୍ତି, ଏମାନେ କିଛି ବ୍ୟକ୍ତିଙ୍କ ବିରୋଧରେ ଏଫ୍ଆଇଆର୍ ବା ଏତଲା ରୁଜୁ କଲେ। ପରିତାପର ବିଷୟ, ଲଜ୍ଜାର ବିଷୟ, ଏଥିରେ ଯେଉଁ ଗଣଧର୍ଷଣ ଆଉ SC ST ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ ଦଳିତଙ୍କ ବିରୋଧରେ ଯେଉଁ ଆଇନ ଅନୁସାରେ ଯେଉଁ ଦଫା ଲାଗିଛି, ସେଥିରେ ଓଡ଼ିଶା ପୋଲିସର 2 ଅଧିକାରୀଙ୍କ ନାଁ ରହିଛି। ତତ୍କାଳୀନ ଭେଡ଼େନ୍ ଥାନା ଅଧିକାରୀ ଆଉ ତତ୍କାଳୀନ ଭେଡ଼େନ୍ ଥାନାର ସବ୍ ଇନ୍ସପେକ୍ଟରଙ୍କ ନାଁ ରହିଛି। ଇଏ ହେଉଛି ଓଡ଼ିଶାର ଏବର ଇତିହାସ ଯେ 2 ପୋଲିସ ଅଧିକାରୀ ଏବେ ଏଫ୍ଆଇଆର୍ରେ ଗଣଧର୍ଷଣ SC ST ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟରେ ବର୍ତ୍ତମାନ ଅଭିଯୁକ୍ତ। କିନ୍ତୁ ବାକି ଯେଉଁ 5 ଉଠେଇକି ନେଇଥିଲେ ଭ୍ୟାନ୍ରେ, ଏମାନଙ୍କ ନାଁ ଏପର୍ଯ୍ୟନ୍ତ ଅଣାଯାଉନାହିଁ, ରଫାଦଫା କରିବା ପାଇଁ ପ୍ରୟାସ କରାଯାଉଛି। ସବୁଠାରୁ ଗୁରୁତ୍ୱର ଆହୁରି ଯେଉଁ କଥା ବାହାରିଲା ସାମ୍ନାକୁ, ଆମେ ଆଣୁଛୁ କାଗଜପତ୍ର, ଯେ ମେ 3 ଦିନ ପୀଡ଼ିତା 2017 ପୀଡ଼ିତାଙ୍କ ପକ୍ଷରୁ ଅଭିଯୋଗ କରାଗଲା, ତା'ର କିଛିଦିନ ପରେ ଅର୍ଥାତ୍ 19 ଦିନ ମେ 19 2017 ଇଏ ହୋମ୍ ଡିପାର୍ଟମେଣ୍ଟଙ୍କ ପକ୍ଷରୁ, ଗୃହ ବିଭାଗ ପକ୍ଷରୁ, ହୋମ୍ ସେକ୍ରେଟେରୀକୁ ଦିଆଯାଇଥିଲା, ଗୃହ ବିଭାଗ ପକ୍ଷରୁ DG ଆଉ DIGଙ୍କୁ ଚିଠି କରାଗଲା ଯେ ଏଇ କମ୍ପ୍ଲେନ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଅ। 19 May ଚିଠି ଦେଲେ, ତାପରେ DG ଅଫିସଙ୍କ ପକ୍ଷରୁ 2 July DG ଅଫିସଙ୍କ ପକ୍ଷରୁ 2 July ଆଉ SP ବରଗଡ଼ଙ୍କୁ ଚିଠି ଦିଆଗଲା, ଯେ SP ବରଗଡ଼ଙ୍କୁ କୁହାଗଲା DG ଅଫିସଙ୍କ ପକ୍ଷରୁ ଯେ ଯେଉଁ ଗଣଧର୍ଷଣର ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, ତା'ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲ ଜଣାଅ। ଆହୁରି ଦୁର୍ଭାଗ୍ୟର କଥା ଯେ DG ଅଫିସରୁ ଚିଠି ଯାଉଛି 2 July 2017 କୌଣସି କାର୍ଯ୍ୟାନୁଷ୍ଠାନ ଦିଆଗଲାନି। 19 July 2017 ପୀଡ଼ିତାଙ୍କର ଭାଇ ଯିଏକି କେସ୍ ଦେଇଥିଲେ ତାଙ୍କୁ ହତ୍ୟା କରାଗଲା, ଅର୍ଥାତ୍ ଅଭିଯୋଗ ଅନୁସାରେ 2 ମହିଳା ଗଣଧର୍ଷଣ ଶିକାର ହୋଇଥିବା ସେମାନଙ୍କୁ ହତ୍ୟା କରାଗଲା, ଯିଏ ପୀଡ଼ିତାଙ୍କର ଭାଇ ଯିଏ ଅଭିଯୋଗ କରିଥିଲେ ତାଙ୍କୁ ହତ୍ୟା କରାଗଲା। ତାପରେ ମଧ୍ୟ ଏଯାବତ୍ କେସ୍ ଏତଲା ରୁଜୁ କରେ ନାହିଁ। 2019 ମାନବାଧିକାର କମିଶନଙ୍କର ରିପୋର୍ଟ ତଲବ ପରେ 10 October ଆଖି ଦେଖାଣିଆ ଗୋଟେ FIR ରୁଜୁ କରାଯାଉଛି। ପ୍ରଦେଶ କଂଗ୍ରେସର ଅଭିଯୋଗ ହେଲା ଯେ ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର 5T ମତଲବ ଟୋପି ପିନ୍ଧାଇବା ନୁହଁ ରାଜ୍ୟବାସୀଙ୍କୁ, ଯଦି ମୋ ସରକାର ଏବେ ହେଲା ୟା ପୂର୍ବରୁ ବୋଧ ହୁଏ ଖଣି ମାଫିଆ କର୍ପୋରେଟ୍ କ୍ରୋନି କ୍ୟାପିଟାଲିଷ୍ଟ ଆଉ କିଛି ମାଫିଆଙ୍କର ସରକାର ଥିଲା ବୋଧେ, ଏବେ ମୋ ସରକାର ହେଇଛି, ତା ନହେଲେ ଯଦି ଥାନା କଚେରୀ ଡାକ୍ତରଖାନାକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି 5T ଅନୁସାରେ, ମୋ ସରକାର ଅନୁସାରେ, ତାହେଲେ ଏଭଳି ଜଘନ୍ୟ ଅଭିଯୋଗ ଯେଉଁଥିରେ କି 2 ପୋଲିସ ଅଧିକାରୀଙ୍କ ନାଁ
ଗଣଧର୍ଷଣ ଆଉ ଏସ୍ ସି ଏସ୍ ଟି ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ ଅନୁସାରେ ଅଭିଯୁକ୍ତ ଭାବରେ ଏତଲା ରଖାଯାଉଛି, କାହିଁକି ଏଯାବତ୍ ରାଜ୍ୟ ସରକାର ପ୍ରଦେଶ କଂଗ୍ରେସ ଦାବି ହେଉଛି, ଆଇ ରିପିଟ୍, ଯେ ନବୀନ ବାବୁଙ୍କର ଉଦ୍ଦେଶ୍ୟ ଯଦି ଠିକ୍ ଅଛି ଆଉ ତାଙ୍କର ଯିଏ ଚଳନ୍ତି ପ୍ରତିମା ସାଜିଛନ୍ତି 5T ର ସଚିବ ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍, ତାହେଲେ ଏଭଳି ଅଭିଯୋଗର ଆଧାର ଉପରେ ଯେଉଁ ଏସ୍ପି ବରଗଡ଼ର ଏ ପୁରା ଘଟଣାକୁ ଚାପିକି ରଖିଲେ 2-2.5 ବର୍ଷ ପର୍ଯ୍ୟନ୍ତ, ତାଙ୍କ ବିରୋଧରେ ତୁରନ୍ତ ଆଡମିନିଷ୍ଟ୍ରେଟିଭ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଇ ସସ୍ପେଣ୍ଡ କରନ୍ତୁ ଯଦି ଦମ ଅଛି। ଏକ, ଏଯାବତ୍ ପରବର୍ତ୍ତୀ ସମୟରେ କାହିଁକି DG ଅଫିସ୍ ଆଉ ହୋମ୍ ଡିପାର୍ଟମେଣ୍ଟ ଏଭଳି ସମ୍ବେଦନଶୀଳ ଘଟଣାର ଫଲୋଅପ୍ କଲେ ନାହିଁ? ପରବର୍ତ୍ତୀ ସମୟରେ କେଉଁ କେଉଁମାନେ DG ଥିଲେ? 2017 ମେ ମାସ ଠାରୁ 3-10-2019 ପର୍ଯ୍ୟନ୍ତ କେଉଁ କେଉଁ ଅଫିସରମାନେ DG ପଦବୀରେ ଥିଲେ ଆଉ ସେମାନଙ୍କ ବିରୋଧରେ କାହିଁକି ଜବାବ ତଲବ ହେଇନାହିଁ, ଯେ କାହିଁକି ଫଲୋଅପ୍ ହେଲା ନାହିଁ? ଯଦି ରାଜ୍ୟ ସରକାର ଟ୍ରାନ୍ସପାରେନ୍ସି ଟିମ୍ ୱାର୍କର କଥା କହୁଛନ୍ତି ଆଉ ଟାଇମ୍ର କଥା କହୁଛନ୍ତି, 3 ଜଣ ମହିଳାଙ୍କୁ ଗଣଧର୍ଷଣର ଅଭିଯୋଗ ଆସିଲା 5 ପୋଲିସ ଅଫିସରଙ୍କ ବିରୋଧରେ, 2 ଜଣଙ୍କୁ ହତ୍ୟା କରାଗଲା, ଜଣେ ଭାଇ ଯିଏକି ତାଙ୍କର ଏଥିରେ ଇନଫର୍ମାଣ୍ଟ ଆଉ ଜଣେ ଅଭିଯୋଗକାରୀ ମଧ୍ୟ ତାଙ୍କୁ ହତ୍ୟା କରାଗଲା, 3 ବର୍ଷ ଲାଗୁଛି, ଇଏ ହେଉଛି ପୁଣି ଟାଇମ୍ର କଥା କହୁଛନ୍ତି 5T ରେ। ପ୍ରଦେଶ କଂଗ୍ରେସ ଅଭିଯୋଗ ହେଉଛି ଯେ ରାଜ୍ୟ ସରକାର ଦଳିତ ବିରୋଧୀ, ମହିଳା ବିରୋଧୀ, ଆଉ ଯେଉଁମାନେ ପାଖଣ୍ଡି ପୋଲିସ ଅଧିକାରୀ ଏମାନଙ୍କୁ ସୁରକ୍ଷା ଦେଉଥିବା ଏକ ସରକାର। ତୁରନ୍ତ ଗୃହମନ୍ତ୍ରୀ ଭାବରେ ନବୀନ ବାବୁ ଏ ବାବଦରେ ସ୍ପଷ୍ଟୀକରଣ ଦିଅନ୍ତୁ, DG ପୋଲିସ ସ୍ପଷ୍ଟୀକରଣ ଦିଅନ୍ତୁ, ଆଉ ବରଗଡ଼ର SP ଯିଏ ପୁରା ଘଟଣାକୁ ରଫା ଦଫା କଲେ 2.5 ବର୍ଷ ପର୍ଯ୍ୟନ୍ତ, ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଥିସହିତ ଏ ପୁରା ଘଟଣାକୁ ସାମ୍ନାକୁ ଆଣିଥିବା ମାନବାଧିକାର କମିଶନଙ୍କ ପାଖରେ ଲଢ଼ୁଥିବା କଂଗ୍ରେସର ନେତା ତଥା ଆଇନଜୀବୀ ନିଶିକାନ୍ତ ମିଶ୍ର ମଧ୍ୟ ଅଛନ୍ତି, ଏ ସମ୍ପର୍କରେ ଆଇନ କାନୁନ ଦଫା କ'ଣ ହେଇଛି, ଯଦି ଏ ସମ୍ପର୍କରେ କିଛି ଅଛି ପ୍ରଶ୍ନ ଆପଣ ନିଶିକାନ୍ତ ବାବୁଙ୍କୁ ପଚାରି। ନିଶିକାନ୍ତ, ଆପଣ 2016 ମସିହା ମେ ମାସ 20 ତାରିଖର ଘଟଣା, 2016 ମସିହା ମେ ମାସ 23 ତାରିଖରେ 3 ମହିଳାଙ୍କୁ, ରୂପାପାଲି ଗାଁର 3 ମହିଳାଙ୍କୁ ସେତେବେଳର ଭେଡ଼େନ ଥାନାର IIC ଏବଂ 4 ଜଣ ଷ୍ଟାଫ୍ ଆରେଷ୍ଟ ମେମୋରେ ସାଇନ୍ କରିବା ପାଇଁ ଥାନାକୁ ଡକାଇଥିଲେ। ସେ ଥାନାକୁ ନେବା ବଦଳରେ ସେ ପାଖରେ ଥିବା ଦେଓଗାଁ ଜଙ୍ଗଲକୁ ନେଇ ତାଙ୍କ ସହିତ ପୋଲିସ କର୍ମଚାରୀମାନେ ଗଣଦୁଷ୍କର୍ମ କରିଥିଲେ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ସେମାନେ କରିଥିଲେ ସେମାନଙ୍କୁ ହସ୍ତାନ୍ତର କରିଥିଲେ ଗଣଦୁଷ୍କର୍ମ କରିବା ସରିବା ପରେ, ଏବଂ ପ୍ରାୟ 20-30 ଅପରାଧୀଙ୍କ କବଳରେ ଏହି 3 ମହିଳା ଦେଓଗାଁ ଜଙ୍ଗଲରେ ପ୍ରାୟ 10 ଦିନ ରହିବା ପରେ, ଯେତେବେଳେ ଅପରାଧୀମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ପୀଡ଼ିତା ଗୀତା ମଲ୍ଲିକ ଛଦ୍ମନାମ ତାଙ୍କ କବଳରୁ ବାହାରି ତାର ମାନସିକ ଭାରସାମ୍ୟ ସୁଦୃଢ଼ ହେବା ପରେ ତାଙ୍କ 150 ଆଗରେ ସମସ୍ତ କଥା ବୟାନ କରିଥିଲେ ଗଣେଶ ମଲ୍ଲିକଙ୍କ ଆଗରେ। ଗଣେଶ ମଲ୍ଲିକ ଭେଡ଼େନ ଥାନାଠାରୁ ଆରମ୍ଭ କରି ଗୃହ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ଶେଷରେ 3-5-2017ରେ ବରଗଡ଼ SP ନିକଟରେ ଡାକ ଯୋଗେ ଲିଖିତ ଭାବରେ ଅଭିଯୋଗ କରିଥିଲେ। କୌଣସି ଅଭିଯୋଗ ଫଳପ୍ରଦ ନ ହେବା ପରେ 2018 ମସିହାରେ ପୀଡ଼ିତା ସିଧାସଳଖ ଭାବରେ ରାଜ୍ୟ ମାନବାଧିକାର କମିଶନ ପାଖରେ ଏକ ପିଟିସନ୍ ଦାଖି ହାଜର ହୋଇଥିଲେ। ପ୍ରାଥମିକ ସମୟରେ ରାଜ୍ୟ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଘଟଣା ସମ୍ପର୍କରେ ତଥ୍ୟ ଦେବା ପାଇଁ। 2018 ଠାରୁ 2019 ସେପ୍ଟେମ୍ବର ମାସ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଉତ୍ତର ଦେଲା, ଆମେ ଏ ସମ୍ପର୍କରେ କୌଣସି ତଥ୍ୟ ପାଇନାହୁଁ କି କୌଣସି ଅଭିଯୋଗ ପାଇନାହୁଁ। ବାଧ୍ୟ ହୋଇ ରାଜ୍ୟ ମାନବାଧିକାର କମିଶନ ସିଧାସଳଖ ଭାବରେ ପୀଡ଼ିତାଙ୍କୁ କହିଥିଲେ, ଯେଉଁ ମାଧ୍ୟମରେ ପଠେଇଛ 3-5-2017ରେ SP ନିକଟକୁ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ, ତାର ଆକ୍ନୋଲଜମେଣ୍ଟ, ପୋଷ୍ଟାଲ ଆକ୍ନୋଲଜମେଣ୍ଟ ଦାଖଲ କରିବା ପାଇଁ। ଯେବେ ଆମେ ପୋଷ୍ଟାଲ ଆକ୍ନୋଲଜମେଣ୍ଟ ଦାଖଲ କଲୁ, ସେଇଠାରୁ
ପୋଲିସ ଆଉ କୌଣସି ବାଟ ପାଇଲେ ନାହିଁ, ବାଧ୍ୟ ହୋଇ ସ୍ୱୀକାର କଲେ ଯେ 3/5/2017 ଗଣେଶ ମଲ୍ଲିକ ପଠାଇଥିବା ଲିଖିତ ଅଭିଯୋଗ ଡାକ ଯୋଗେ ଆମେ 9/5/2017 ରିସିଭ୍ କରିଛୁ। ଏଇଠି ସ୍ପଷ୍ଟ ଭାବରେ ମାନବାଧିକାର କମିଶନ ଉଲ୍ଲେଖ କଲେ ରାଜ୍ୟ ପୋଲିସ ବରଗଡ଼ ପୋଲିସ ସିଧାସଳଖ ଭାବରେ ମାନବାଧିକାର ଉଲ୍ଲଂଘନ କରିଛି ଏବଂ ଆହୁରି ମଧ୍ୟ କହିଲେ 3/5/2017 ତାରିଖରେ ଗଣେଶ ମଲ୍ଲିକ ଦେଇଥିବା ଅଭିଯୋଗକୁ ଏଫଆଇଆର ଭାବରେ ରୁଜୁ କରିବା ପାଇଁ ଏବଂ ସେ ବିଷୟରେ ସବିଶେଷ ତଥ୍ୟ 26/11/2019 ପୂର୍ବରୁ ମାନବାଧିକାର କମିଶନଙ୍କ ପାଖରେ ଦାଖଲ କରିବା ପାଇଁ। ଯଦି ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି ଧାରା 13 ରାଜ୍ୟ ମାନବାଧିକାର କମିଶନ ଜାତୀୟ ମାନବାଧିକାର କମିଶନ ଆକ୍ଟ ଅନୁସାରେ ସମ୍ପୃକ୍ତ ଏସ୍ପି ବ୍ୟକ୍ତିଗତ ହାଜିରା ଦେବେ, ତାଙ୍କୁ ସାକ୍ଷୀ କରାଯିବ। ତାପରେ ଏସ୍ପିଙ୍କ ନିର୍ଦ୍ଦେଶ ପରେ ଗତ 3/10/2019 ଓଡ଼ିଶା ଇତିହାସରେ ପ୍ରଥମ କୌଣସି ପୋଲିସ ଅଧିକାରୀଙ୍କ ବିରୋଧରେ ଏକ ଗଣଧର୍ଷଣ ଭଳି ସଙ୍ଗୀନ ମାମଲା ରୁଜୁ ହେବା ଏବଂ ତାହା ଭେଡ଼େନ ପୋଲିସ ରୁଜୁ କଲା। ତାଦେହରେ 376/2 ସିଧାସଳଖ ଭାବରେ କହୁଛି ପୋଲିସ ଦ୍ୱାରା ଧର୍ଷଣ କରିବା, 376/1 କହୁଛି, 2(1)A(1) କହୁଛି ରେପ୍ ଇନ୍ ଦ କଷ୍ଟଡ଼ି ଅଫ୍ ପୋଲିସ ୱିଦିନ୍ ଦ ଟେରିଟୋରିଆଲ ଜୁରିଡିକ୍ସନ୍ ଅଫ୍ ଦ ପୋଲିସ ଷ୍ଟେସନ, 376/D ଗଣଧର୍ଷଣ ଗ୍ୟାଙ୍ଗରେପ୍। ଏତେ ଜଘନ୍ୟ ଅପରାଧରେ ମାମଲା ରୁଜୁ କରିବା ପରେ ମଧ୍ୟ ଆଜକୁ ପ୍ରାୟ 3 ତାରିଖରେ ମାମଲା ରୁଜୁ ହେଲା, ଆଜି ହେଲା 14 ତାରିଖ, 11 ଦିନ ବିତିଲାଣି, ଜଣେ ହେଲା ଅପରାଧୀକି ମଧ୍ୟ ଧରିବା ପାଇଁ ପୋଲିସ ସକ୍ଷମ ହୋଇନି।